ଧ୍ୱଂସାବଶେଷରେ ମୁକ୍ତି ଅଛି। ଦୁନିଆର ମହାନ ଧ୍ୱଂସାବଶେଷ ବିଷୟରେ ଚିନ୍ତା କରନ୍ତୁ। ଆପଣ ଇଜିପ୍ଟର ପିରାମିଡ୍ କିମ୍ବା ଇଂଲଣ୍ଡର ଷ୍ଟୋନହେଞ୍ଜ ପରି ଜାଣିଛନ୍ତି। ଧ୍ୱଂସାବଶେଷ ଆମକୁ ଅଟକାଇ ଆଶ୍ଚର୍ଯ୍ୟ କରେ। ଏଠାରେ କ'ଣ ହେଲା? ଯାହା ଭାଙ୍ଗିଗଲା, ନଷ୍ଟ ହୋଇଗଲା ଏବଂ କ୍ଷୟ ହେଲା, ତାହା ଦେଖିବା ପାଇଁ ଆମେ ପ୍ରାୟତଃ ଆକର୍ଷିତ ହୋଇଥାଉ। ଇନଫ୍ୟାକ୍ଟ ସୁଜାନ୍ ଷ୍ଟୁଆର୍ଟ ତାଙ୍କ ପୁସ୍ତକରେ କହନ୍ତି, ଧ୍ୱଂସାବଶେଷରେ ଶିକ୍ଷା। କିନ୍ତୁ ଯଦି ତୁମର ଜୀବନ ଯାହା ତୁମର ଚାରିପାଖରେ ଧ୍ୱଂସାବଶେଷରେ ପଡ଼ିଥାଏ, ହତାଶ, ଆଶ୍ଚର୍ଯ୍ୟର କଥା ନୁହେଁ ଯେତେବେଳେ ଆମର ଆଶା ଏବଂ ସ୍ୱପ୍ନ ଭାଙ୍ଗିଯାଏ। ଯଦି ତୁମେ ଆଜି ତୁମର ଜୀବନର ଧୂଳି ଧ୍ୱଂସାବଶେଷରେ ବସିଛି, ଭଗବାନ ତୁମ ପାଇଁ ଏକ ବାର୍ତ୍ତା ଦେଇଛନ୍ତି। ସେ ତୁମ ସହିତ ଅଛନ୍ତି। ପ୍ରାଚୀନ କାଳରେ ଈଶ୍ୱରଙ୍କ ଲୋକମାନେ ତାଙ୍କଠାରୁ ଦୂରେଇ ଯାଇଥିଲେ। ଜେରୁସାଲେମ ନଗର ଧ୍ୱଂସ ହୋଇଗଲା ଏବଂ ଏହାର ଲୋକମାନେ ବନ୍ଦୀ ହୋଇଗଲେ। ଭବିଷ୍ୟତ ବକ୍ତା ଇସାୟାହଙ୍କ ଦ୍ୱାରା ଲିଖିତ ପୁସ୍ତକରେ ଘୋଷଣା କରିଛନ୍ତି ଯେ ପୁନଃସ୍ଥାପନ କରିବାକୁ ତାଙ୍କର ଇଚ୍ଛା। ଯିଶାଇ ଅଧ୍ୟାୟ 52ରେ ଈଶ୍ୱର ଆମ ଭଗ୍ନତାରେ ଆମ ସହିତ କଥା ହୁଅନ୍ତି, ଯେପରି ସେ ନିଜ ଲୋକମାନଙ୍କୁ କହୁଥିଲେ, ତୁମେ ଧୂଳିରେ ଅଛ, ତୁମର ପସନ୍ଦ ହେତୁ ତୁମେ ସେଠାରେ ପହଞ୍ଚିଲ। କିନ୍ତୁ ଯଦି ତୁମର ମନକୁ ଆସେ, ମୋ ଆଡ଼କୁ ଯାଅ ଏବଂ ତୁମେ ମୋର ସ୍ୱର ଶୁଣିବ। ଭଗବାନ କୁହନ୍ତି, ମୁଁ ମୋର ଲୋକମାନଙ୍କୁ ମୋର ନାମ ପ୍ରକାଶ କରିବି ଏବଂ ସେମାନେ ଜାଣିବେ ଯେ ଏହାର ଶକ୍ତି ସେମାନଙ୍କ ଭିତରେ କାମ କରୁଛି। ଶେଷରେ ସେମାନେ ଜାଣିବେ ଯେ ମୁଁ ହିଁ ସେମାନଙ୍କ ସହ କଥାବାର୍ତ୍ତା କରେ। ଆପଣ ଜାଣନ୍ତି, ଯେତେବେଳେ ଭଗବାନ ବିନାଶରେ ଜୀବନଯାପନ କରନ୍ତି, ସେ କୁହନ୍ତି, ମୁଁ ଯିଏ ଆପଣଙ୍କୁ ସାନ୍ତ୍ୱନା ଦିଏ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପୁନଃ ନିର୍ମାଣରେ ସେ ଆପଣଙ୍କ ଠାରୁ ଆଗକୁ ଯିବେ ଏବଂ ତାପରେ ସୌନ୍ଦର୍ଯ୍ୟ ଦ୍ରୁତ ଗତିରେ ଆସେ। ଜେରୁସାଲେମର ଧ୍ୱଂସାବଶେଷ ଆନନ୍ଦିତ ଗୀତରେ ପରିଣତ ହେଉ, କାରଣ ପ୍ରଭୁ ତାଙ୍କ ଲୋକମାନଙ୍କୁ ସାନ୍ତ୍ୱନା ଦେଇଛନ୍ତି। ଯିଶାଇ 52:9। ତୁମେ ଜାଣ କି ଆଜି ତୁମର ଜୀବନ ଧ୍ୱଂସାବଶେଷରେ ପଡ଼ିଛି। ଭଗବାନ ତୁମ ସହ କଥା ହେଉଛନ୍ତି। ତୁମର ଧ୍ୱଂସାବଶେଷରେ ତୁମର ମୁକ୍ତି ଉପଲବ୍ଧ। ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।